ପଞ୍ଚାୟତ ନିର୍ବାଚନ ଫଳାଫଳ ବୃହତ ବିଜୟ ମୁହା ଶାସକ ବିଜେଡି ବିରୋଧୀଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପ୍ରକାଶିତ ଫଳାଫଳ ଉଭୟ ଶାସକ ଓ ବିରୋଧୀଙ୍କ ପାଇଁ ବଡ଼ ଆହ୍ୱାନ ତିନୋଟି ପର୍ଯ୍ୟାୟରେ ପ୍ରକାଶ ପାଉଥିବା ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି ଗଣତି ହେଉଥିବା 851 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 750ରୁ ଅଧିକ ସିଟ୍ ହାତେଇବାକୁ ଯାଉଥିବା ବେଳେ ବିଜେପି 45ଟି ଏବଂ କଂଗ୍ରେସ 35ଟି ଆସନ ପାଇବାକୁ ଯାଉଛି ତେବେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ଚୂଡ଼ାନ୍ତ ଫଳାଫଳ ଅନୁଯାୟୀ ବିଜେଡି 543ଟି ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 31 ଓ କଂଗ୍ରେସ 30 ଏବଂ ସ୍ୱାଧୀନ ଅନ୍ୟାନ୍ୟ ଦଳ 7ଟି ଆସନରେ ବିଜୟ ଲାଭ କରିଛନ୍ତି ମାତ୍ର ଶାସକ ଦଳର ଏହି ବୃହତ୍ ବିଜୟ ଓ ବିରୋଧୀଙ୍କ ଏପରି ନୈରାଶ୍ୟଜନକ ପ୍ରଦର୍ଶନ ଉଭୟଙ୍କ ପାଇଁ ସୃଷ୍ଟି କରିଛି ବଡ଼ ଆହ୍ୱାନ ବିଶେଷ କରି ବିରୋଧୀଙ୍କ ଅପେକ୍ଷା ଶାସକ ଦଳ ଆଗରେ ଏପରି ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ ନଜର ପକାନ୍ତୁ ପଞ୍ଚାୟତ ଫଳାଫଳ ଶାସକ ଓ ବିରୋଧୀଙ୍କ ପାଇଁ କେଉଁ ଆହ୍ୱାନ ଆଣିବାକୁ ଯାଉଛି ଶାସକ ବିଜେଡି ପାଇଁ କ'ଣ ରହିଛି ଆହ୍ୱାନ ବୃହତ ବିଜୟ ଅର୍ଥାତ୍ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଶାସକ ଦଳକୁ ଲୋକମାନେ ଦେଇଥିବାରୁ ସେହି ଅନୁଯାୟୀ ଅପେକ୍ଷା ବି ଅଧିକ ରହିବ ସମଦୃଷ୍ଟିରେ ସମସ୍ତ ଲୋକଙ୍କ ଅପେକ୍ଷାକୁ ପୂରଣ କରାନଗଲେ ଶାସକ ଦଳ ପାଇଁ ପରବର୍ତ୍ତୀ ସମୟରେ ହୁଏତ ମହଙ୍ଗା ସାବ୍ୟସ୍ତ ହୋଇପାରେ ତେଣୁ ସମସ୍ତ ଲୋକଙ୍କ ଅପେକ୍ଷାକୁ ସମଦୃଷ୍ଟିର ସହ ପୂରଣ କରିବା ଶାସକ ଦଳ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ ଏପରିକି ଦଳ ସରକାରରେ ଥିବାରୁ ତୃଣମୂଳ ସ୍ତରରେ ବିଭିନ୍ନ ନେତାଙ୍କ ପକ୍ଷରୁ ନିର୍ବାଚନ ବେଳେ ଦିଆଯାଇଥିବା ମାଳମାଳ ପ୍ରତିଶ୍ରୁତି ପୂରଣ କରାନଗଲେ ତାହା ଜନଅସନ୍ତୋଷର ମୁଖ୍ୟ କାରଣ ସାଜିପାରେ ତେଣୁ ତୃଣମୂଳ ସ୍ତରରେ ଲୋକଙ୍କ ମୌଳିକ ସୁବିଧା ପୂରଣ ଲାଗି ଦିଆଯାଇଥିବା ପ୍ରତିଶ୍ରୁତିକୁ ବି ଦେବାକୁ ହେବ ପ୍ରାଥମିକତା ନିର୍ବାଚନ କିଛି ଦିନ ପୂର୍ବରୁ ସରକାରୀ ବିରୋଧୀ ହାୱାକୁ ପ୍ରଶମିତ କରିବା ଲାଗି ଯେପରି ରାଜକୋଷର ପେଡ଼ି ଖୋଲି ବିଭିନ୍ନ ସ୍କିମ୍ ସବୁ ଘୋଷଣା କରାଯାଇଛି ସେହିପରି ନୂଆ ସ୍କିମ୍କୁ ଆଣିବା ଓ ପୂର୍ବ ସ୍କିମ୍ ଚାଲୁ ରଖିବା ହେବ ବଡ଼ ଆହ୍ୱାନ ବିରୋଧୀଙ୍କ ପାଇଁ କ'ଣ ରହିଛି ଆହ୍ୱାନ ପରାଜୟ ପଛର ମାନସ ମନ୍ଥନ କରିବା ସହ ନିଜ ଦୋଷ ଦୁର୍ବଳତା ଓ ତ୍ରୁଟିକୁ ବୁଝି ସେ ସବୁର ଭରଣା କରିବା ତୃଣମୂଳ ସ୍ତରରେ ନିଜ ସଂଗଠନ ମଜବୁତ କରି ଲୋକଙ୍କ ପ୍ରସଙ୍ଗରେ ନିଜ ସ୍ୱରକୁ ଶାଣିତ କରିବା ସରକାରୀ ବିରୋଧୀ ପ୍ରସଙ୍ଗକୁ ସାମ୍ନାକୁ ଆଣି ସେ ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହ ଭୋଟ ବ୍ୟାଙ୍କରେ ପରିଣତ କରିବା ଏସବୁ ପରେ ବି ବିରୋଧୀଙ୍କ ଲାଗି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ହେବ ଶାସକ ଦଳର ମାଇକ୍ରୋ ମ୍ୟାନେଜମେଣ୍ଟକୁ ବୁଝି ବିଚାରି ନିର୍ବାଚନ ପୂର୍ବରୁ ରଣନୀତି ପ୍ରସ୍ତୁତ କରିବା ପଞ୍ଚାୟତ ନିର୍ବାଚନରେ ଆମେ ସିଟ୍ ପାଇବାକୁ ନିଶ୍ଚିତ ଭାବରେ ବିଫଳ ହୋଇଛୁ କିନ୍ତୁ ମୁଁ ଦେଖୁଥିଲି ସମୀକ୍ଷା କରୁଥିଲୁ ଭୋଟର ମାନେ ଭୋଟକୁ ନେଇକି ପ୍ରାୟ ଅଧିକାଂଶ ଜାଗାରେ ଆମେ ଦ୍ୱିତୀୟ ପୋଜିସନରେ ଅଛୁ ଏବଂ ଭୋଟ ବ୍ୟବଧାନ ମଧ୍ୟ କମ୍ ସେଥିପାଇଁ ଆମର କେଉଁଠି ବି ଭୁଲ ଭଟକା ରହିଥାଇପାରେ ଆମ ରଣନୀତିରେ ଚେଷ୍ଟା କରିବୁ ତାକୁ ଯେମିତି ପୁନରାବୃତ୍ତି ନହେବ ଗରିବ ଜନସାଧାରଣଙ୍କ ପଇସାଟାକୁ ଯୋଜନା ନାଁରେ ନବୀନ ବାବୁ ନିଜେ 30ଟା ଯାକ ଜିଲ୍ଲା ବୁଲିଲେ ସ୍ମାର୍ଟ କାର୍ଡ଼ ସରକାରୀ ପଇସାର ମିଟିଂ ଇନ୍ଦିରା ଆବାସ ରିପେୟାର ନାଁରେ ଦେଲେ 5,000 ପିଠା ନାଁରେ ଦେଲେ 5,000 ଏ ବିଜେଡ଼ି ଫଣ୍ଡ ଏ ଗରିବ ଜନସାଧାରଣଙ୍କ ପଇସା ଯୋଜନା ନାଁରେ ଦେଲେ ଭୋଟ ପାଇଁ ଆମର ଯେଉଁ ଯୋଜନା କାର୍ଯ୍ୟକାରୀ ହୁଏ ବିଜୁ ଜନତା ଦଳ କର୍ମୀମାନେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯତ୍ନଶୀଳ ହୁଅନ୍ତି ପ୍ରତ୍ୟେକ ଲୋକ ଦୁଆର ମୁହଁରେ ପହଞ୍ଚେ ଆମର ବିକାଶର ଯୋଜନା ଚିତ୍ର ଏବଂ ସେଥିପାଇଁ ବିରୋଧୀ ଦଳବାଲା ଯେଉଁ କଥା କହୁଛନ୍ତି ତାଙ୍କ ପାଖରେ ଆଜି କୌଣସି ଏଜେଣ୍ଡା ନାହିଁ ବର୍ଷ 2022 ନିର୍ବାଚନର ବର୍ଷ ହୋଇଥିବାରୁ ଉଭୟ ବିରୋଧୀ ଓ ଶାସକ ଦଳ ପାଇଁ ଏସବୁ ପ୍ରସଙ୍ଗ ବଡ଼ ଆହ୍ୱାନ ସୃଷ୍ଟି କରିବ ଯଦି ଏହାପରେ ସେମାନେ ଗୁରୁତ୍ୱ ନ ଦିଅନ୍ତି ତେବେ ଆଗକୁ ଆସୁଥିବା ବିଭିନ୍ନ ନିର୍ବାଚନରେ ଲୋକେ ହୁଏତ ତାହାର ଜବାବ ଭୋଟ ମାଧ୍ୟମରେ ଦେଇପାରନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍